ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜର୍ଣ୍ଣି ସାଇ ଚନ୍ଦନର ଆଉ ଏକ ନ୍ୟୁ ବ୍ଲଗ୍କୁ। ସୋ ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଦାସର୍ବଦା ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ମୋ ସହିତ ଏମିତି ଡେଲି ଡେଲି ଲାଗିକି ରୁହନ୍ତୁ। ସୋ ଆଜି ବି ବହୁତ ଚେଷ୍ଟା କରି ଗୋଟେ ଗୋଟେ ଭଲ ଟପିକ୍ ନେଇକି ଆସିଛି, ଯେଉଁ ଟପିକ୍ଟା କି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ଶୁଣନ୍ତୁ ଲାଷ୍ଟ ଯାଏଁ ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଜଣାନ୍ତୁ। ଆଉ ଏବେ ଯାଏଁ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଡେଲି ଡେଲି ଯାହା ବି ଅପଡ଼େଟ୍ ଆପଣମାନଙ୍କୁ ଦେବି, ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଥମେ ଆସିଯିବ। ସୋ ଆଜି ଗୋଟେ ସେମିତି ଟପିକ୍ ରଖିଛି, ଗୋଟେ ମନ୍ତ୍ର ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆଉ ଡେଲି ଡେଲି ଲାଇଫ୍ରେ ତ ଆପଣମାନେ ବହୁତ କିଛି ଭଗବାନଙ୍କୁ ପୂଜା ଆଉ ଏମିତି ମନ୍ତ୍ର କିଛି ବି କରୁଥିବେ, ବ୍ରତ ସବୁ ରଖୁଥିବେ, ବଟ୍ ମୁଁ ଆଜି ଗୋଟେ ଏ ମନ୍ତ୍ର ବିଷୟରେ କହିବାକୁ ଚାହୁଁଛି। ଗାୟତ୍ରୀ ମନ୍ତ୍ରର କ'ଣ, ଗାୟତ୍ରୀ ମନ୍ତ୍ରର ଯେଉଁ ପଜିଟିଭିଟି ଆମ ପ୍ରତି ରହୁଛି, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି ଗୋଟେ ଛୋଟ ଭିଡ଼ିଓ ସେୟାର କରିବାକୁ ଚାହୁଁଛି। ପ୍ରଥମେ ଗୋଟେ ଷ୍ଟୋରି ଦ୍ୱାରା ମୁଁ ଆପଣଙ୍କୁ କିଛି ଜଣାଇ ଦେବା ପାଇଁ ଚାହୁଁଛି। ଷ୍ଟୋରିଟିକୁ ଜମାରୁ ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିବେ, ଆପଣମାନେ ଜାଣିପାରିବେନି। ସେ ଷ୍ଟୋରିଟି ମୁଁ ଷ୍ଟାର୍ଟ କରୁଛି, ଆପଣମାନେ ଶୁଣନ୍ତୁ। ତାପରେ ସେ ଷ୍ଟୋରିଟାରୁ କ'ଣ ରିଜନ୍ ଥିଲା, ଆପଣମାନେ ଶୁଣିଲେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଥିଲି, ଗାୟତ୍ରୀ ମନ୍ତ୍ରଟା କେମିତି ଷ୍ଟାର୍ଟ ହେଇଥିଲା ଆଉ ଏଇଟା କେମିତି ସମସ୍ତେ ୟାକୁ କରିକି କ'ଣ ଆ ଦେହରୁ ବେନିଫିଟ୍ ପାଉଛନ୍ତି। ପ୍ରଥମେ ଗୋଟେ ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ର କେମିତି କ'ଣ ଆପଣମାନେ କରିକି ଏହାର କେମିତି କ'ଣ ଉପକାରିତା କ'ଣ ଅଛି, ତା ବିଷୟରେ କିଛି ଗୋଟେ ଷ୍ଟୋରି ମୁଁ ସେୟାର କରୁଛି, ସେଇଟା ଭଲସେ ଶୁଣି ନିଅନ୍ତୁ। ଗୋଟେ ସ୍କୁଲରେ 50 ଜଣ ଛାତ୍ରଛାତ୍ରୀ ଥିଲେ। ଟିଚର୍ ସମସ୍ତଙ୍କୁ ପଢ଼ାନ୍ତି ପଢ଼ାନ୍ତି, ବଟ୍ ସବୁ ଷ୍ଟୁଡ଼େଣ୍ଟ ମାନେ କିଛି ନା କିଛି ଆନ୍ସର୍ କରନ୍ତି, ଏକ୍ଜାମ୍ ପେପରରେ ଲେଖନ୍ତି, ସେମାନେ କ୍ୱାଲିଫାଏ କରିକି ଏକ୍ଜାମ୍ କ୍ୱାଲିଫାଏ କରି ଚାହାନ୍ତି। ବଟ୍ ଗୋଟେ ପିଲା ଥିଲା, ତା ନାଁ ହେଉଛି କୁଶଲ ଚାନ୍ଦ। କୁଶଲ ଚାନ୍ଦ ନାମରେ ଗୋଟେ ପିଲା ଥିଲା, ଯିଏକି ପଛ ବେଞ୍ଚରେ ବସେ ଆଉ ସିଏ ଏମିତି ପାଠ ପଢ଼େନି। ଏକ୍ଜାମ୍ରେ ସବୁବେଳେ ଫେଲ୍ ହୁଏ। ଆସିକି ସେମିତି ପଛରେ ବସିକି ଘୁମଉଥିବ, ସେମିତି ଶୋଇଥିବ, ତାର କିଛି ବି ନଥିବ, ନା ଆକ୍ସନ୍ ଅଛି, ନା ପାଠ ପଢ଼ିବାରେ ଇଚ୍ଛା ଅଛି, ନା କ'ଣ ଅଛି। ମାନେ କୌଣସି ତାର ଆକ୍ଟିଭନେସ୍ ନଥିଲା। ଘରେ ବି ବାପା ମାଆଙ୍କ କଥା ମାନୁନଥିଲା, ଟ୍ୟୁସନ୍ ଯାଉନଥିଲା, ହୋମ୍ ହୋମ୍ ଟାସ୍କ କିଛି କରୁନଥିଲା, ନା ସେଠି କଲେଜରେ ସ୍କୁଲରେ କିଛି କାମ ପଢ଼ୁଥିଲା, ନା କ'ଣ କରୁଥିଲା। ଏମିତି ସବୁବେଳେ ହେଲା। ଦିନେ ସାର୍ କ'ଣ କଲେ ନା, ସାର୍ କହିଲେ, ପିଲାଟା ସବୁବେଳେ ଏମିତି କରୁଛି। ଏବେ ସିନା ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ସବୁଆଡ଼େ ଲେଖାଗଲା ଦଣ୍ଡମୁକ୍ତ ଅଞ୍ଚଳ, କିନ୍ତୁ ଆଗେ ଆଗେ 15 ବର୍ଷ ତଳେ ବହୁତ ପିଲାମାନଙ୍କୁ ଶାସନ କରିକି ଟିଚର୍ ମାନେ ପଢ଼ଉଥିଲେ ଆଉ ପିଲାମାନଙ୍କୁ ବି ଡର ଭାବ ଭକ୍ତି ଥିଲା ସେ ସମୟରେ। ସାର୍ କ'ଣ କଲେ ନା, ଦିନେ ତାକୁ ପ୍ରବଳ ମାଇଲେ, ପ୍ରବଳ ମାଇଲେ କି ସିଏ ଘରକୁ ଆସିଲା। ତା ମା ଯେମିତି ସାର୍ଟ ଖୋଲିଦେଲେ, ସାର୍ଟ ଖୋଲି ସାରିଲା ପରେ ଦେଖିଲେ, "ଆରେ ବାବା, ତୋ ଦେହ ସାରା କ'ଣ ଏମିତି ମାଡ଼ର ଦାଗ ଲାଗିଛି? ତୁ ମାଡ଼ ଖାଇଛୁ କି?" ସେ କହିଲା, "ମା, ସବୁ ପିଲାଙ୍କର ପାଠ ମନେ ରହୁଛି, ମୋର ତ କିଛି ପାଠ ମନେ ରହୁନି। ମୁଁ କ'ଣ କରିବି? ମୋତେ ସାର୍ ଆଜି ପ୍ରବଳ ମାଇଲେ।" ବାପା ଶୁଣିଲେ ସେ କଥାକୁ। ବାପା ବି ତାପରେ ଆହୁରି ମାରି ମାରି ଚାଲିଲେ। ମା ତାପରେ ମାରିକି ଚାଲିଲେ। ବାପା କହିଲେ, "ତୋର ଆଉ ପାଠ ପଢ଼ିବାକୁ ଯିବା ଦରକାର ନାହିଁ। କାଲି ତୁ ଗାଈ ନେଇକି ଚରିବାକୁ ଯିବୁ। ଗାଈ, ଆମର ତ ଗାଈ ଅଛନ୍ତି, ଗାଈ ଚରିବାକୁ ନେଇକି ଯିବୁ।" ତାପରଦିନ ସେମିତି ଗାଈ ଚରିବାକୁ ନେଇକି ଗଲା। ସତକୁ ସତ ନେଇକି ଗଲା। କ'ଣ କରିଛି ନା, ଜଣଙ୍କ ଧାନ କିଆରେ ସେ ତାର ଅନ୍ୟମନସ୍କ ନା, ପିଲା ଆକ୍ଟିଭନେସ୍ ନାହିଁ, ଅନ୍ୟମନସ୍କ ସବୁବେଳେ ହେଉଛି। ଜଣଙ୍କ ଧାନ ବିଲରେ ଗାଈକି ପୁରେଇ ହେଇଛି। ସେ ତା ଧାନ ଖାଇଯାଇ ସେଇ ଲୋକଟା ବି ବାଡ଼େଇ ବାଡ଼େଇ ଦଦରା କଲା ତ କଲା। ଆଉ ସେ କଥା ଆସିକି ଆଉ କିନ୍ତୁ ଘରେ କହିଲାନି, ଘରେ କହିଲାନି। ମନ ଦୁଃଖ କରିକି କାନ୍ଦିଲା। ଯେମିତି ଘରେ ଆସିକି ପହଞ୍ଚିଛି, ତା ବାପା କହିଲେ କି ଆମର ଯେଉଁ ସେଇ ଯେଉଁ ତାଙ୍କ ଘର ପାଖରେ କିଛି ଗୋଟେ ବାଡ଼ି ଥିଲା, ସେଇ ବାଡ଼ିରେ, ସେ ବଗିଚାରେ ଯାଇକି ଜଣେ ଗୁରୁଜୀ ରହୁଥିଲେ। ସେ ଗୁରୁଜୀଙ୍କୁ ଯାହା ଖାଇବାକୁ, କିଛି ତ କାମ କରୁନୁ, ଗୋରୁ ଗାଈ କାମ କର, ଘର କାମ କର, ଯାହା ଖାଇବା ନେଇକି ସେ ଗୁରୁଜୀଙ୍କୁ ଦେଇ ଦେଇକି ଆସେ। ଇଏ ସେଇଠୁ ଖାଇବା ନେଇକି ସେ ଗୁରୁଜୀଙ୍କୁ ଦେଇକି ଆସିଲା। ଗୁରୁଜୀକି ଦେଇକି ସେ ଯେଉଁ ତାଙ୍କ ସେ ଯେଉଁ ଯେଉଁ ଆଶ୍ରମ ଥିଲା, ସେ ଆଶ୍ରମର ଗୋଟେ କଣରେ ବସିକି କାନ୍ଦୁଛି, ଭଗବାନଙ୍କୁ ଡାକୁଛି, "ପ୍ରଭୁ, ମୋତେ ଏମିତି କ'ଣ କଲେ ଯେ ସମସ୍ତେ ଯେଉଁଟା ପସିବୁଲ୍ କରିପାରୁଛନ୍ତି, ମୁଁ ସେଇଟା କରିପାରୁନି? ଆଉ ମୁଁ କ'ଣ ପାଇଁ?" ବସିକି କାନ୍ଦୁଛି। ସେଇଠୁ ସେ ଗୁରୁଜୀ ପଚାରିଲେ। ଗୁରୁଜୀ କହିଲେ କହିଲେ "ଆରେ ବାବା, କାନ୍ଦୁଛୁ କ'ଣ ପାଇଁ?" ଇଏ ସେଇଠୁ ସବୁ କହିଲା, ତା ସହିତ ଯାହା ଯାହା ଘଟୁଛି, ଯାହା ଯାହା ହେଉଛି, ସବୁ କହି କହି ଚାଲିଲା। ସେଇଠୁ ଗୁରୁଜୀ ତାକୁ ଗୋଟେ ଟିପ୍ସ ଦେଲେ କି କହିଲେ, "ତୁ ଗାୟତ୍ରୀ ମନ୍ତ୍ର ଜାଣିଛୁ?" ଗୁରୁଜୀ ତାକୁ ଗୋଟେ ପେପରରେ ଗାୟତ୍ରୀ ମନ୍ତ୍ର ଲେଖିକି ଘୋଷେଇଲେ। ଘୋଷେଇକି ଆଉ କହିଲେ, "ଏଇଆକୁ ଦିନକୁ ତୁ ସାତ ଥର ଲେଖା, ଆମେ ଏଇ ଗାୟତ୍ରୀ ମନ୍ତ୍ର ସାତ ଥର ଲେଖା ସବୁଦିନ ବୋଲିବୁ, ସବୁଦିନ ମନେ ରଖି ପଢ଼ିବୁ। ପ୍ରଥମେ ଗାୟତ୍ରୀ ମନ୍ତ୍ର ପଢ଼।" ସିଏ ବି ଗାୟତ୍ରୀ ମନ୍ତ୍ର ପଢ଼ିଲା, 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 ପଢ଼ିଲା ଗାୟତ୍ରୀ ମନ୍ତ୍ର। ତାପରେ ଧୀରେ ଧୀରେ ତା ତା'ର ମେମୋରିଟା ଷ୍ଟ୍ରଙ୍ଗ ହେଲା ଆଉ ତା ସ୍ମରଣ ଶକ୍ତି ବି ମ୍ୟାଚୁର୍ ହେଇଗଲା। ସେ ସବୁ ମନେ ରଖିପାରିଲା, ସବୁ କ୍ୟାପଚର୍ କରିପାରିଲା। ଡେଲି ଡେଲି ଏମିତି କ୍ୟାପଚର୍ କଲା ଯେ ତାଙ୍କର ଯେଉଁ କ୍ଲାସ୍ରେ ଯେଉଁ ଏକ୍ଜାମ୍ ହେଲା, ସେ ସେଥିରେ ଦ୍ୱିତୀୟ ସ୍ଥାନରେ ରହିଲା। ଦ୍ୱିତୀୟ ସ୍ଥାନରେ ଏକ୍ଜାମ୍ରେ ରହିଲା। ତାପରେ କ'ଣ ହେଇଛି ନା, ଦ୍ୱିତୀୟ ସ୍ଥାନରେ ରହିଲା, ସେଇଠୁ ଏଇ ଯେମିତି ଭଲ ପାଠ ପଢ଼ିଲା, ଭଲ ଇଏ କଲା, ତାକୁ ସେଇଠୁ ସବୁଆଡ଼େ ଜାଣିଲେ। ତାଙ୍କ ତା ହ୍ୟାଣ୍ଡ ରାଇଟିଂ ତାଙ୍କର ବହୁତ ଭଲ ହେଇଗଲା। ତାପରେ ତାକୁ ବହୁତ ପତ୍ରିକାରେ ବି ସେ ଟାଇମ୍ରେ ଡେଲି ଲେଖିବା ପାଇଁ, ବହୁତ ବହୁତ ସେ ସବୁ ଷ୍ଟୋରି ସେୟାର କରେ, କେମିତି କ'ଣ ଇଏ କରେ, ସବୁ କଲେ। ତା ବାବା ବି ବିଶ୍ୱାସ କରୁନଥିଲେ କି ଇଏ ଗୋଟେ ଏମିତି ମୂର୍ଖ, ଇଏ ଏମିତି ପାଠ ପଢ଼ିକି ଇଏ କଲା। ତାପରେ ଧୀରେ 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 ଜାଣୁ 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 ସମସ୍ତେ ଜାଣିଲେ। କିନ୍ତୁ ସ୍କୁଲରେ ଯେଉଁ ସେ ସେକେଣ୍ଡ ପୋଜିସନ୍ରେ ଥିଲା, ତା ଟିଚର୍ କେବେ ବି ଭରସା କଲେନି କି ବିଶ୍ୱାସ କଲେନି। କହିଲେ, "ତୁ କେମିତି କ'ଣ ଚିଟ୍ କରିକି ପାସ୍ କରିଛୁ?" ସେଠୁ ଇଏ କନଫିଡେନ୍ସ କହିଲା କି ଆପଣଙ୍କର ଯଦି ଭରସା ନ ହେଉଛି, ଆପଣ ସମସ୍ତଙ୍କ ଖାତା ସହିତ ମୋ ଖାତାକୁ ମିଳେଇ ଦିଅନ୍ତୁ। ଟିଚର୍ ବି ମିଳେଇଲେ। ମିଳେଇଲା ପରେ ଦେଖିଲେ କି କାହା ଖାତା ସହିତ ୟାର ମ୍ୟାଚିଂ କରୁନି ଆନ୍ସର୍ ସିଟ୍। ଆନ୍ସର୍ ସିଟ୍ ଯେମିତି ମ୍ୟାଚିଂ ନ କଲା, ଟିଚର୍ ସେଇଠୁ ବାଧ୍ୟ ହେଲେ ଭରସା କରିବା ପାଇଁ। ଆଉ ଫାଇନାଲି ଜଣା ପଡ଼ିଲା ଯେ ସେ ତା ଟିଚର୍ ତାକୁ ପଚାରିଲେ, "ତୁ କେମିତି ଏଇସବୁ ତୁ କରିପାରିଲୁ? ତୁ ତ ମୋଠୁ ତୋର କିଛି ମନେ ରହେନି, କେମିତି?" ସିଏ ସେଇଠୁ ଟିଚର୍ଙ୍କୁ କହିଲା କି ମୁଁ ଗାୟତ୍ରୀ ମନ୍ତ୍ର, ମୋତେ ଜଣେ ଗୁରୁଜୀ କହିଲେ ଏମିତି ଗାୟତ୍ରୀ ମନ୍ତ୍ର, ଡେଲି ତୁ ଗାୟତ୍ରୀ ମନ୍ତ୍ରରେ ଲୀନ ହେଇଯା, ଭଗବାନଙ୍କୁ ସ୍ମରଣ କର। ଗାୟତ୍ରୀ ମା ହେଉଛନ୍ତି ସବୁର ସବୁର ଆରାଧନା ଦେବୀ। ସେ କାହା ଦୁଃଖ ଦେଖିପାରନ୍ତିନି, ତାକୁ ଯିଏ ଜାଣନ୍ତି, ଡାକନ୍ତି। ତେଣୁ ମୁଁ ଗାୟତ୍ରୀ ମନ୍ତ୍ର ଡାକୁଛି, ଏବେ ମୋ ସହିତ ବହୁତ ପରିବର୍ତ୍ତନ ହେଉଛି। ସେଇ କଥା କହିଲା। ଆଉ ସେ କୁଶଲ ଚାନ୍ଦରୁ ସିଏ ଆନନ୍ଦ ସ୍ୱାମୀ ଭାବରେ ପରିଚୟ ପାଇଲା। କୁଶଲ ଚାନ୍ଦ ପ୍ରଥମେ ଥିଲା। ସେ ଏମିତି ଭଗବାନଙ୍କଠି ଲୀନ ହେଇଗଲା, ଏମିତି ସେ ଉପରୁ ଉପରୁ ଯିବା ଚାଲିଲା, ଆନନ୍ଦ ସ୍ୱାମୀ ବୋଲିକି ତାକୁ ସମସ୍ତେ ଜାଣିଲେ। ଆଉ ସିଏ ଅନେକ ପତ୍ରିକା ବି ଲେଖିଛନ୍ତି। ସବୁ ପତ୍ରିକା ଭିତରୁ ଆନନ୍ଦ ଗାୟତ୍ରୀ କଥା ଗୋଟେ ପତ୍ରିକା ଅଛି। ସେଇ ପତ୍ରିକା ଆପଣମାନେ ଯଦି କେବେ ପାଆନ୍ତି କି କେଉଁଠୁ ସର୍ଚ୍ଚ କରିକି ଜାଣନ୍ତି, ତାହେଲେ ପଢ଼ିକି ଦେଖିପାରିବେ। ଆଉ ଏଇଟା ମୋର ସମସ୍ତଙ୍କୁ ଆକ୍ଚୁଆଲି ମେସେଜ୍ ରହୁଛି, ଆପଣ ଭରସା କରନ୍ତୁ, କର୍ମ କରନ୍ତୁ, ଫଳ ଭଗବାନ ଉପରେ ଛାଡ଼ନ୍ତୁ। ଆଉ ଆଜି ଯେହେତୁ ମୁଁ ଗାୟତ୍ରୀ ମନ୍ତ୍ର ବିଷୟରେ କହୁଛି, ସବୁ ପିଲା, ପାଟି ନ ଫିଟିଥିବା ଛୋଟ ପିଲା ହଉ, ଯେଉଁମାନେ ମାନେ କିଛି ମନ ଦୁଃଖରେ ବସୁଛନ୍ତି କି କିଛି ମନ ରହୁନି, ପିଲା ଅବାଟରେ ଚାଲି ଯାଉଛି, କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ଗାୟତ୍ରୀ ମନ୍ତ୍ର ଅତି କମ୍ରେ ଦିନକୁ 3ରୁ 7 ଥର ଗାୟତ୍ରୀ ମନ୍ତ୍ର ଭଜନ ପାଠ କରନ୍ତୁ। ତାପରେ ଦେଖନ୍ତୁ କ'ଣ ପରିବର୍ତ୍ତନ ହେଉଛି। ଗାୟତ୍ରୀ ଦେବୀ ହେଉଛନ୍ତି ଧନର, ଜ୍ଞାନର, ବୁଦ୍ଧିର, ସବୁର ଦେବୀ। ସିଏ ହେଉଛନ୍ତି ସମସ୍ତଙ୍କ ଦୁଃଖ, ସେ କାହା ଦୁଃଖ ଦେଖିପାରନ୍ତିନି, ସମସ୍ତଙ୍କ କଥା ସେ ଶୁଣନ୍ତି। ଆଉ ଆଜି ଏ ଗାୟତ୍ରୀ ମନ୍ତ୍ର ବିଷୟରେ ତ ମୁଁ ଯାହା ଜାଣିଥିଲି ସେୟାର କଲି। ଏଇଟା ମିଛ କହୁନି ଆଜ୍ଞା, ବହୁତ ସର୍ଚ୍ଚ କରିକି ସେଇ ଗାୟତ୍ରୀ ମନ୍ତ୍ର, ଯେଉଁ ଗାୟତ୍ରୀ ମନ୍ତ୍ର ବିଷୟରେ ସବୁ ସର୍ଚ୍ଚ କରିକି, ଆନନ୍ଦ ଗାୟତ୍ରୀ କଥା ସେ ସବୁ ବହିରୁ ସବୁ ସର୍ଚ୍ଚ କରିକି, ବହୁତ ମାନେ ଯେଉଁମାନେ ସବୁ ଏସବୁ ବିଷୟରେ ଇଏ କରୁଛନ୍ତି, ସେମାନଙ୍କ ସହିତ କନସର୍ନ କରିକି ଏଇଟା ମୁଁ ସର୍ଚ୍ଚ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଏଇଟା ଦେଖିଲେ, କେମିତି କ'ଣ ଲାଗିଲା? ଗାୟତ୍ରୀ ମନ୍ତ୍ରକୁ ଏମିତି ମୁଁ ଯେମିତି କହିଲି ସେମିତି ଆପ୍ଲାଏ କରନ୍ତୁ। କ'ଣ ଆପଣଙ୍କୁ ବେନିଫିଟ୍ ମିଳୁଛି, ଆପଣଙ୍କର କିଛି ଚେଞ୍ଜ ହେଉଛି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଆଜିର ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ଏବେ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ ତ ନିଶ୍ଚିନ୍ତ ଆପଣମାନେ ଦେବେ, ମୁଁ ଜାଣିଛି। କମେଣ୍ଟ ଦେଲେ ହିଁ ମୁଁ ଆପଣଙ୍କ ସବୁ କମେଣ୍ଟ ପଢ଼ିକି ରିପ୍ଲାଏ କରିବି। ଆପଣଙ୍କର କ'ଣ କ'ଣ ବେନିଫିଟ୍ ହେଲା ଗାୟତ୍ରୀ ମନ୍ତ୍ରକୁ ପଢ଼ି ସାରିଲା ପରେ, ମୋତେ ନିଶ୍ଚିନ୍ତ ଜଣାନ୍ତୁ। ସୋ ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ।